ଯେତେବେଳେ ଚାଲିଗଲା ମୋ ସ୍ୱାମୀ ଏଇ ଘର ଘର ହେଇକି ଚାଲିଗଲା। ବହୁ କଷ୍ଟରେ ଥିଲି ବାପ, ମୋ ସ୍ୱାମୀ କି ବହୁତ କଷ୍ଟରେ ଥିଲା। ଘର ବି ପାଇଲାନି, ପଲା ନାହିଁ ଗଲେ ମୋ ସ୍ୱାମୀ। ମୋ ସ୍ୱାମୀ ପାଇଁ ଲୁହ ଗଡ଼ୁଛି ନବୀନ ସରକାର ଆଉ ଅଶୋକ ପଣ୍ଡା, ତାଙ୍କୁ ଧନ୍ୟବାଦ ଜଣେଇବି। ଆଉ କଣ କହିବି, ଦିନେ ବାରଦୁଆର ହେବାକୁ ପଡୁଥିଲା, ଜରି ପାଲ ତଳେ ବିତୁଥିଲା କୁଷ୍ଠରୋଗୀମାନଙ୍କ ଜୀବନ। ହେଲେ ଏବେ ସମସ୍ୟାର ହୋଇଛି ସମାଧାନ। ସମସ୍ତ ବ୍ୟବସ୍ଥା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘନ ଅନ୍ଧାର ଭିତରେ ନା ଥିଲା ବିଦ୍ୟୁତ, ନା ଥିଲା ପାଣି, ଦିନକୁ ଦୁଇ ଓଳି ଭଲ ଖାଇବା ବି କଷ୍ଟକର ହୋଇପଡୁଥିଲା। ଛାତ ଘର ତ ଦୂରର କଥା, ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଛପରଟିଏ ବି ସେମାନଙ୍କ ପାଇଁ ଥିଲା ସ୍ୱପ୍ନ। ହେଲେ ଆଜି ଶଙ୍ଖ ମଲମଲ ମାର୍ବଲ ଚଟାଣ ସାଙ୍ଗକୁ ନୂଆ ଘରେ ଜଳୁଛି ଲାଇଟ୍ ଓ ଫ୍ୟାନ୍। ଅସହାୟଙ୍କ ପାଇଁ ଦେବଦୂତ ସାଜି ସମସ୍ତ ବ୍ୟବସ୍ଥା କରିଛନ୍ତି ପୂର୍ବ ସରକାର। ସେଥିପାଇଁ ତ ଅଶ୍ରୁ ଛଳ ଛଳ ଆଖିରେ ନବୀନଙ୍କୁ ମନେ ପକାଇଛନ୍ତି ସମସ୍ତେ। ସମାଜରେ ଏବେ ସମ୍ମାନର ସହ ବଞ୍ଚିବା ପାଇଁ ମନକୁ ଦୃଢ଼ୀଭୂତ କରିଛନ୍ତି ସମସ୍ତ ହିତାଧିକାରୀ। ଆଜି କହୁଛି ସେ ଏଠି ଶୁଭ ଦେଇଥିଲେ, ଏଠି ସାଙ୍କ୍ସନ୍ ବି କହିଥିଲେ, ଟଙ୍କା କେତେ ଟଙ୍କା ସାଙ୍କ୍ସନ୍ ହେଇଥିଲା ମୁଁ ଜାଣିନି, ମୋ ସ୍ୱାମୀ ଜାଣନ୍ତି ଏସବୁ ଘଟଣା। ମୋ ସ୍ୱାମୀ ଚାଲିଗଲେ 6 ମାସ ହେଲା, କ'ଣ ମୋ ସ୍ୱାମୀ ହେଲେ ଏଠି ମାନେ ସଭାପତି ଥିଲେ ସେତେବେଳେ, ଯେତେବେଳେ ଆମେ ଲେଖିକି ଦେଲୁ ସଭାପତି ଥିଲେ। ଈଶ୍ୱର ତାଙ୍କୁ ବହୁତ ମଙ୍ଗଳ କରନ୍ତୁ, ମୋର ଏତିକି ପ୍ରାର୍ଥନା। ନବୀନ ବାବୁଙ୍କର ଜୟ ହଉ ସଦା ସର୍ବଦା। ବହୁ କଷ୍ଟରେ ଥିଲି ବାପ, ମୋ ସ୍ୱାମୀ କି ବହୁତ କଷ୍ଟରେ ଥିଲା। ବିଏମ୍ସି ତରଫରୁ 76 ନମ୍ବର ୱାର୍ଡରେ ଦୀର୍ଘ ଦିନ ଧରି ରହିଆସୁଥିବା ଲେପର୍ସ କଲୋନୀର ଅନ୍ତେବାସୀମାନଙ୍କ ପାଇଁ ଆଜି ଥିଲା ଖୁସିର ଦିନ। ଦୀର୍ଘ ବର୍ଷ ଧରି 20ରୁ ଉର୍ଦ୍ଧ କୁଷ୍ଠରୋଗୀ ପରିବାର ଏଠାରେ ବସବାସ କରୁଥିଲେ। ଜରି ପାଲ ତଳେ ନିଜ ମୁଣ୍ଡ ଗୁଞ୍ଜିବା ଏମାନଙ୍କ ପାଇଁ ଥିଲା କଷ୍ଟସାଧ୍ୟ। ଦିନେ ଅସହାୟଙ୍କ ଦୁଃଖ ଶୁଣି ନିକଟରେ ପହଞ୍ଚିଥିଲେ ନବୀନ। ରାଜ୍ୟ ସରକାରଙ୍କ ବିଭିନ୍ନ ଅନୁଦାନ ମାଧ୍ୟମରେ 2 କୋଟି ଟଙ୍କା ଯୋଗାଇଥିଲେ। ଏହି ଅର୍ଥରେ ଆଜି ନିର୍ମାଣ ହୋଇଛି ଏହିସବୁ ଘର। 22ଟି ଘର ଭିତରୁ 12ଟି ପରିବାରକୁ ଚାବି ହସ୍ତାନ୍ତର କରିଛନ୍ତି ଭୁବନେଶ୍ୱର ମେୟର। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଲୋକଙ୍କ ଦୁଃଖ ଦେଖିକି ତାଙ୍କ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ପଇସା ଦେଇଥିଲେ 1.46 ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ସଫିସିଏଣ୍ଟ ନହେବାରୁ ଆହୁରି ମଧ୍ୟ ପଇସା ଆଡ଼େଇ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ଇନଭେଷ୍ଟ କରାଯାଇକି ଘର କରାଯାଇଛି। ପାଣି ଥିଲା ନା, ଟଏଲେଟ୍ ଥିଲା ନା, ଲାଇଟ୍ ଥିଲା, ସେଠି ଘର ବୋଲି କହିଲେ ଝାଟିମାଟି ଯେଉଁ ଜରି ପକା ଘର। ତେଣୁ ସେତେବେଳେ ସରକାର ନିଷ୍ପତ୍ତି ନେଇଥିଲେ ନାହିଁ, ଯେଉଁଠି ଯେଉଁଠି ଲେପ୍ରୋସି କଲୋନୀ ଅଛି ସେଗୁଡ଼ିକ ଆମେ ପକ୍କା ଘର ଏବଂ ଭଲ ଘର କରିବା, ଯେଉଁଥିରେ କି ସେମାନଙ୍କ ପରିବାର ଭଲ ରହିପାରିବ। ଏକ ଲମ୍ବା ସମୟର ଯନ୍ତ୍ରଣା ଭିତରେ ଆଜି ସେମାନେ ଦେଖିଥିବା ସ୍ୱପ୍ନକୁ ହାତ ମୁଠାରେ ପାଇଛନ୍ତି। ଆଜି ସେହି ଦରଦୀ ମଣିଷ ନବୀନଙ୍କୁ ଦେଇଛନ୍ତି ଆଶୀର୍ବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।